ଲୋକଙ୍କର ଯାହା ଆବଶ୍ୟକତା, ବିଶେଷ କରି କୃଷକମାନଙ୍କର, ମହିଳାମାନଙ୍କର, ଛାତ୍ରମାନଙ୍କର, ଯୁବକମାନଙ୍କର ଯାହା ଆବଶ୍ୟକତା, ସେ ଆବଶ୍ୟକତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ବିଶେଷ କରି ମହିଳାମାନଙ୍କର ଯେଉଁଭଳି ଭାବରେ ଦରକାର ସମାଜରେ ପତିପତି, ସେ ପତିପତି ପ୍ରଚେଷ୍ଟା କରିବା ଏବଂ ଯୁବକ ଛାତ୍ରମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା, କୃଷକମାନଙ୍କର ଯେଉଁ ସମସ୍ୟା ଥିଲା କୃଷକମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇବା, ସମସ୍ତ ବର୍ଗର ଲୋକମାନଙ୍କୁ ସହାୟତା କରାଯାଇଛି ଏବଂ ସମସ୍ତ ବର୍ଗର ଲୋକଙ୍କ ପାଇଁ ବହୁତ ଭଲ କାମ କରାଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇ ପଞ୍ଚମ ପାଳିରେ ଯେଉଁ ଚତୁର୍ଥ ବର୍ଷ ପାଳନ କରାଯିବ, ଆମର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଲୋକାଭିମୁଖୀ କାର୍ଯ୍ୟ, ସେଇ କାର୍ଯ୍ୟକୁ ନେଇକି ଆମେ ପାଳନ କରୁ। ନବୀନ ପଟ୍ଟନାୟକ ସରକାର ଯାହା 23 ବର୍ଷ ଭିତରେ କରିଛନ୍ତି, ସେଇ ସଫଳତାକୁ ନେଇକି ଆମେ ସବୁବେଳେ ଚାଲିଛୁ, ଏବେ ମଧ୍ୟ ସେଇ ସଫଳତାକୁ ନେଇକି ଚାଲିଛୁ। ଗାଁର ସାଧାରଣ ଲୋକମାନେ ଜାଣିଛନ୍ତି ବିଜେପି କ'ଣ କରୁଛନ୍ତି। ବିଜେପି ସରକାର ଯେଉଁଭଳି ଭାବରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କେତେ ରକ୍ଷା କରିଛନ୍ତି ଲୋକମାନେ ବିଚାର କରିବେ। ଲୋକମାନେ ଭାବୁଥିଲେ ଯେ ଆମର ଆଚ୍ଛା ଦିନ ଆସିବ, ଆଚ୍ଛା ଦିନ କାହା ପାଇଁ ଆସିଲା ଲୋକମାନେ ଜାଣିଛନ୍ତି। ଆଚ୍ଛା ଦିନ ସାଧାରଣ ଲୋକଙ୍କ ପାଇଁ ଆସିଲା ନାହିଁ, ଆଚ୍ଛା ଦିନ ଆସିଲା ବଡ଼ ବଡ଼ ବେପାରୀମାନଙ୍କ ପାଇଁ, ପୁଞ୍ଜିପତିମାନଙ୍କ ପାଇଁ। ସାଧାରଣ ଲୋକମାନଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରଦାମ ବହୁ କିରି ବଢ଼ିଛି, ସମସ୍ତ ପେଟ୍ରୋଲ ଡିଜେଲ ରେଟ୍ ମଧ୍ୟ ବଢ଼ିଛି, ଗ୍ୟାସ୍ ରେଟ୍ ମଧ୍ୟ ବଢ଼ିଛି, ସବୁ ବର୍ଗର ଲୋକଙ୍କୁ କିଭଳି ଭାବରେ ହାଉତାସ କରାଯାଉଛି ସେ କଥା ଆମେ ମଧ୍ୟ ଗାଁ ଗାଁରେ ପ୍ରଚାର କରିବୁ। ଯେତେବେଳେ ଇଲେକ୍ସନ୍ ହେବ, ବିଜେଡ଼ି ଦଳ ସବୁବେଳେ ପ୍ରସ୍ତୁତ ଅଛି। ଯେତେବେଳେ ଇଲେକ୍ସନ୍ ହେବ, ବିଜୁ ଜନତା ଦଳ ଜିତିକି ଆସିବ ଓଡ଼ିଶାରେ, ଯେତେବେଳେ ଯେଉଁ ସମୟରେ ଇଲେକ୍ସନ୍ ହେଲେ ବିଜୁ ଜନତା ଦଳ ପାଇଁ କିଛି ଅସୁବିଧା ହେବ। ବିଜେଡ଼ିରେ କିଛି ବିଦ୍ରୋହ ନାହିଁ ତ, ବିଜେଡ଼ିରେ କୌଣସି ଜାଗାରେ କିଛି ବିଦ୍ରୋହ ନାହିଁ। କେଉଁ ବିଦ୍ରୋହ କିଏ କରିଛି ଆପଣ କହୁନାହାନ୍ତି, କିଏ ବିଦ୍ରୋହ କରିଛି। ବିଜେଡ଼ିରେ କେତେବେଳେ ବିଦ୍ରୋହ ହେଇନାହିଁ କି ହେବାର ସମ୍ଭାବନା ମଧ୍ୟ ନାହିଁ।